ଦାବି ପୂରଣ ହୋଇପାରି ନାହିଁ ବୋଲି ଜଣେ ଶିକ୍ଷୟିତ୍ରୀ ଅତିଥି ଶିକ୍ଷୟିତ୍ରୀ ସେ ତାଙ୍କର ଚୁଟିକୁ କାଟି ପକାଇଛନ୍ତି। ଆଉ ଏଇ ଚୁଟିକୁ କାଟି ସେ ଆମର କଂଗ୍ରେସ ଅଧ୍ୟକ୍ଷ ଯିଏ ରାହୁଲ ଗାନ୍ଧୀ ରହିଛନ୍ତି ତାଙ୍କ ପାଖକୁ ପଠାଇବେ ବୋଲି ପ୍ରତିଶ୍ରୁତି ନେଇଛନ୍ତି। କାହିଁକି ନା ଯେତେବେଳେ ନିର୍ବାଚନ ଚାଲିଥିଲା ବର୍ଷେ ପୂର୍ବରୁ ପାଖାପାଖି 7-8 ମାସ ହୋଇଗଲାଣି, ତ ସେତେବେଳେ ରାହୁଲ ଗାନ୍ଧୀ ଯିଏ ସେ ପ୍ରତିଶ୍ରୁତି ଦେଇଥିଲେ କି ଯେଉଁମାନେ ଅତିଥି ଶିକ୍ଷୟିତ୍ରୀ ଅଛନ୍ତି ଭୋପାଳରେ, ତ ସେମାନଙ୍କୁ ସେମାନେ ଥଇଥାନ କରିବେ କି ତାଙ୍କର ପ୍ରତିଶ୍ରୁତି ପୂରଣ କରିବେ ବୋଲି ସରକାର ହାତକୁ ଆସିଲେ। କିନ୍ତୁ ବର୍ଷେ ହୋଇଗଲାଣି ବର୍ତ୍ତମାନ ସୁଦ୍ଧା କୌଣସି ତାଙ୍କର କଥା ବା ଏ ଅତିଥି ଶିକ୍ଷୟିତ୍ରୀଙ୍କ କଥା ଶୁଣିନାହାନ୍ତି ରାହୁଲ ଗାନ୍ଧୀ। ତ ଦୀର୍ଘ ମାନେ ହୋଇଗଲାଣି 2 ମାସ ହେଲାଣି ଏମାନେ ଷ୍ଟ୍ରାଇକ୍ରେ ବସିଥିଲେ, ତ ଆଜି ଅତିଶୟ ସେ ହୋଇପଡ଼ିଛନ୍ତି ମାନେ ଅତି ବିଭତ୍ସ ହୋଇପଡ଼ିଛନ୍ତି। ତ ବିଭତ୍ସ ହୋଇ ବା ଇମୋସନାଲ ହୋଇ ସେ ଚୁଟିକୁ କାଟି ପକାଇଛନ୍ତି। ଯେପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ତାଙ୍କର ଲିଖିତ ବା କୌଣସି ଲେଖିକି କିଛି ଦେଇନାହାନ୍ତି, ପ୍ରତିଶ୍ରୁତି ଦେଇନାହାନ୍ତି, କେବେ ବି ସେ ଉଠିବେନି ଇଏ ମାନେ ରାଜରାସ୍ତାରୁ କେବେ ବି ଉଠିବେନି ବା ଷ୍ଟ୍ରାଇକ୍ ମାନେ ବାହାର କରିବେନି ବୋଲି ପ୍ରତିଶ୍ରୁତି ସେ ଦେଇଛନ୍ତି ବା ସମସ୍ତଙ୍କୁ ଧମକେଇଛନ୍ତି। ତାଙ୍କ କହିବା କଥା ଯେଉଁ ପିଲାମାନଙ୍କୁ ପଢ଼ାଇ ସେ ଭବିଷ୍ୟତ ତାଙ୍କର ଉଜ୍ଜଳ କରୁଛନ୍ତି, ତାଙ୍କରି ଟିଚର ଆମେ ଶିକ୍ଷକ ହୋଇ ଆମର ଭବିଷ୍ୟତ ଅନ୍ଧାର ହୋଇଯାଇଛନ୍ତି। ଇଏ ହେଉଛନ୍ତି ଡକ୍ଟର ଶାହିନବାଗ। ତ କିଛି ଦିନ ହେବ ସେ ଅତିଥି ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ ସ୍କୁଲରେ, କିନ୍ତୁ ମାନେ ଯେଉଁ ସରକାର ଆମର କଂଗ୍ରେସ ସରକାର ରହିଛନ୍ତି ରାହୁଲ ଗାନ୍ଧୀ ସେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଯେହେତୁ ମାନେ ସେ ତାଙ୍କର କରିପାରିନାହାନ୍ତି ସଫଳ କରିପାରିନାହାନ୍ତି, ସେଥିପାଇଁ ଏ ମହିଳା ଏମିତି କରିଛନ୍ତି ବୋଲି ତାଙ୍କର ଯିଏ ଅଧ୍ୟକ୍ଷ ଅଛନ୍ତି ଏ ମହିଳାମାନଙ୍କର ଶାହିନବାଗର ମହିଳାମାନଙ୍କର, ତ ସିଏ ହିଁ କହିଛନ୍ତି ଏ କଥା। ଏହାପରେ ଦେଖାଯାଉ ରାହୁଲ ଗାନ୍ଧୀ ଏଇ କଥା ଜାଣିଲା ପରେ କେତେ ଦୂର ତାଙ୍କର ମାନେ କଥାକୁ ସକ୍ସେସ୍ କରାଉଛନ୍ତି କି ପ୍ରତିଶ୍ରୁତି ତାଙ୍କର ପୂରଣ କରାଉଛନ୍ତି କି ନ କରାଉଛନ୍ତି। ଏମିତି ବି ଆମେ ବହୁତ ପ୍ରକାର ଦେଖିଛେ ସରକାର ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ ଦେଇଦେଇଥାନ୍ତି କିନ୍ତୁ ନିର୍ବାଚନ ପରେ ସେ ସବୁକିଛି ଭୁଲି ଯାଇଥାନ୍ତି, ଏମିତି ବହୁତ ପ୍ରକାର ଉଦାହରଣ ଆପଣମାନଙ୍କ ଜୀବନରେ ଆପଣ ଦେଖିଥିବେ। ତ ଦେଖାଯାଉ ଏଇ ସ୍ତ୍ରୀ ଲୋକ ବା ଏଇ ଶିକ୍ଷକମାନଙ୍କର ପ୍ରତିଶ୍ରୁତି ପୂରଣ ହେଉଛି କି ନାହିଁ। ତ ଆପଣମାନଙ୍କର କମେଣ୍ଟ କ'ଣ ରହିଛି ଏଇ ସ୍ତ୍ରୀ ଲୋକଙ୍କ ବିଷୟରେ ଯିଏ ତାଙ୍କ ଚୁଟିକୁ କାଟିକି ଲଣ୍ଡା ହୋଇଯାଇଛନ୍ତି ଆଉ ଲଣ୍ଡା ଚୁଟିକୁ ସେ ରାହୁଲ ଗାନ୍ଧୀଙ୍କ ପାଖକୁ ପଠାଇବେ, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ।